ଦେଖନ୍ତୁ ମା କଣଟା ଆଣିଥିଲୁ ମା ଜୁଅର କହୁନୁ ଆଳୁ ଦିଟା ଆଉ କଣ ଝୋଳ ଗୋଟେ କୁନି କଣ କରୁଛୁ କଣ ଖାଇଥିଲ ପାଟିର ଦେଖି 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 ଦେଖିଆ ମୋ ମା ଆଳୁ କାଟୁଛି ସକାଳୁ ସକାଳୁ ଆପଣମାନେ ଦେଖୁଥିବେ ମା ଏଟା କଣ ଲୋ ମା ଏଟା କଣ ଅଛି କାନି ପିଠା ମୋ ମା କରିଛି ତା ଝିଅ ପାଇଁ ନା ମୁଁ ଖାଇମିନି ତୁ ଖା ନା ମୁଁ ଖାଇମିନି ତୁ ଭଲ ଝିଅ ହେଇଗଲା ତତେ ସମସ୍ତେ ଭଲ ପାଇବୁ ତୁ ସବୁବେଳେ ଦୁଷ୍ଟ ହଉଛନ୍ତି ତତେ କିଏ ଭଲ ପାଇବ କଣ ନା ନା ମୁଁ ଖାଇମିନି ତୁ ଖା ତୁ ଖଣ୍ଡେ ଖା ନା ନ ଖଣ୍ଡେ ତୁ ଖଣ୍ଡେ ଖାଇଲେ ମୁଁ ଖାଇବି ନା ତୁ ଖାଉନୁ ମୁଁ ଖାଇମିନି ମୁଁ ଜାଣିଛି ଟିକେ ଭଲ ଛୁଆଟେ ତୁ ସବୁବେଳେ ପାଇଁ ନାଗୁଛୁ କାହିଁକି ଲାଗିଲେ ସିନା ଭିଉ ଯିବ ମୁଁ ତତେ ଖରାପ ପାଇନା ଲାଗିଲେ ସିନା ମୋ ଚ୍ୟାନେଲ ଭିଉ ଯିବ ତୁ ବୁଝୁନୁ ଲାଗିଲେ ମୋ ଚ୍ୟାନେଲ ଭିଉ ଯିବ ଦେଖନ୍ତୁ ମୋ ମା ଘର ଏଇଟା ହେଲା ମୋ ମା ଘର ଏଟା ଆମ ଗାଁ ଏଟା ମୋ ମା ଘର ମୋ ମା ତାର ସକାଳୁ ସକାଳୁ ତା ବୁଢ଼ା ପାଇଁ ରୋଷେଇ କରୁଛି ତା ବୁଢ଼ା ମରିଯାଇଛି ତାର ଆଉ ଗୋଟେ ବୁଢ଼ା ଅଛି ମୋ ମାର ତା ପାଇଁ ରୋଷେଇ କରୁଛି ତା ବୁଢ଼ା ଯାଇଛି ବିଲକୁ ଧାନ ରୋଇତେ ନାଲୋ ମା ତୋ ବୁଢ଼ା ବିଲକୁ ଯାଇଛି ଧାନ ରୋଇତେ ଯାଇଛି ତୋ ବୁଢ଼ା ନା ଗାତ ମୁହଁରେ ପଡ଼ିଛି କୋଉଠି ପଡ଼ିଛି ଲୋ କଣ କରୁଛୁ କଣ ପିଆଜ କାଟୁଛୁ ଦେଖିଆ ଆମ ଗାଁ ଦେଖନ୍ତୁ ଏଟା ହେଲା ଆମ ଗାଁ ଏଟା ହେଲା ଆମ ଛୋଟ କୁଡ଼ିଆ